ସ୍ମିତାରାଣୀ ହତ୍ୟାକାରୀ ପୋଲିପ ପିଓ ସ୍ମିତାରାଣୀ ବିଶାଳ ମୃତ୍ୟୁ ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା ପରେ ବିଜେଡି ଶିବିରରେ ଛନକା। ତଦନ୍ତ ପରିସରକୁ ଆସିବେ କି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ବନ୍ଧା ହେବେ କି ପ୍ରଣବ ଓ ତାଙ୍କର ରାଇଟ୍ ହ୍ୟାଣ୍ଡ ରୂପେଶ ଖତ୍ରା, ତଦନ୍ତ ପରିସରକୁ ଆସିବେ କି ରାମକୋ କମ୍ପାନୀର ବଡ଼ ବଡ଼ ଅଧିକାରୀ, ପ୍ରମାଣ ନଷ୍ଟ କରିଥିବା ବିଜେଡି ନେତା ଓ ରାମକୋର ଅଧିକାରୀଙ୍କ ବିରୋଧରେ ହେବ କି ଆକ୍ସନ। ଧର୍ମଶାଳା ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ, ଆଉ ଏବେ ବି ମନେ ପକାଇ ଦେଉଛି ଧର୍ମଶାଳାର ଚର୍ଚ୍ଚିତ ରଙ୍ଗଶାଳା, ଆଉ ଏବେ ବି ଚର୍ଚ୍ଚାକୁ ଆସୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ରାଇଟ୍ ହ୍ୟାଣ୍ଡ ରୂପେଶ ଖତ୍ରା। ସ୍ମିତାରାଣୀ ମୃତ୍ୟୁକୁ ନେଇ ବିବାଦକୁ ଆସିଥିଲେ ବିଜେଡିର ଗଣ୍ଡା ଗଣ୍ଡା ନେତା, ଆଉ ବିବାଦକୁ ଆସିଥିଲେ ରାମକୋ କମ୍ପାନୀର ଏକାଧିକ ବଡ଼ ବଡ଼ ଅଫିସର। ରୂପେଶ ଭଦ୍ରାଙ୍କ ରଙ୍ଗଶାଳାରୁ ମିଳିଥିଲା ସ୍ମିତାରାଣୀଙ୍କ ମୃତଦେହ। 2019 ସେପ୍ଟେମ୍ବର 16 ତାରିଖ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶାଳଙ୍କ ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସାମ୍ନାକୁ ଆସିଥିଲା ସେତେବେଳର ବିଜେଡି ସରକାରରେ ଥିବା ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ସମ୍ପୃକ୍ତି, ଆଉ ତାହା ସହ ସେତେବେଳର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହ ଅନେକ ନେତାଙ୍କ ସମ୍ପୃକ୍ତି ଉପରେ ମଧ୍ୟ ପ୍ରଶ୍ନଚିହ୍ନ ସୃଷ୍ଟି କରିଥିଲା। ଆଉ ପ୍ରଣବଙ୍କ ଖାସ ସହଯୋଗୀ ରୂପେଶକୁ ପ୍ରଣବ ବଳବନ୍ତ ରାୟ ଘଣ୍ଟ ଘୋଡ଼ାଉଥିବାର ସଂଜ୍ଞାନ ଅଭିଯୋଗ ଆଣିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଆଉ ଏବେ ସ୍ମିତାରାଣୀ ଘଟଣାରେ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁରରେ ଘୋଷଣା କରିଛନ୍ତି ପିପୁଲ୍ସ ସିଏମ୍ ମୋହନ ଚରଣ ମାଝୀ। ସ୍ମିତାରାଣୀଙ୍କୁ ହତ୍ୟା କରାଯିବାର ପ୍ରମାଣ ଚଳଚଳ, ରୂପେଶ ଭଦ୍ରାଙ୍କ ରଙ୍ଗଶାଳାରୁ ମିଳିଥିଲା ମୃତଦେହ, ଆଉ ସେତେବେଳେ ଏହି ହତ୍ୟାକାଣ୍ଡ ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ସେତେବେଳେ ଏହି ଘଟଣାରେ ବିବାଦକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଘଟଣା ଘଟିବା ପରେ ଗାଏବ ହୋଇଯାଇଥିଲା ସିସିଟିଭି, ଆଉ ପ୍ରମାଣ ନଷ୍ଟ ପାଇଁ ଶେଷରେ ଭାଙ୍ଗି ଦିଆଯାଇଥିଲା ଚର୍ଚ୍ଚିତ ରଙ୍ଗଶାଳାକୁ। ଆଉ ସେହି ସମୟରେ ସ୍ମିତାରାଣୀ ହତ୍ୟାକାଣ୍ଡକୁ ଅର୍ଗସ ବଡ଼ ପ୍ରସଙ୍ଗ କରିଥିଲା। ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ସନ୍ଦେହ ଘରରେ, ଘଟଣାର ମୁଖ୍ୟ ଖଳନାୟକ କିଏ, ରଙ୍ଗମହଲରେ ସେଦିନ କିଏ କିଏ ଉପସ୍ଥିତ ଥିଲେ, ସିସିଟିଭି ଫୁଟେଜ୍ ଗଲା କୁଆଡ଼େ, ପ୍ରକୃତରେ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ପଛର କାରଣ କ'ଣ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ସ୍ମିତାରାଣୀ ହତ୍ୟା ଘଟଣାକୁ ଦୀର୍ଘ 5 ବର୍ଷ ବିତି ଯାଇଥିବା ବେଳେ ନ୍ୟାୟ ଅପେକ୍ଷାରେ ଥିବା ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଉ ସେପଟେ ଘଟଣାର ତଦନ୍ତ ହେବାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସାଧାରଣରେ ଖୁସିର ଲହରି ଖେଳିଯାଇଛି, ଆଉ ପ୍ରକୃତ ଦୋଷୀ ବିଜେଡି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେତେବେଳର ବିଜେଡି ସରକାର ଯେତେବେଳେ ଥିଲା ଆକୁ ସେମାନେ ଠିକ୍ସେ ଇନଭେଷ୍ଟିଗେସନ୍ କରୁନଥିଲେ, ଯେତିକି ଏଠି ସାଧାରଣରେ ଚର୍ଚ୍ଚା ହେଉଛି। ମିଆଁ ପଞ୍ଚାୟତରୁ ଉଠାଇଛନ୍ତି ବର୍ଚଣା ନିର୍ବାଚନ ମଣ୍ଡଳୀରୁ, କହିଛନ୍ତି ଯେ ଯିଏ ଦୋଷୀ ଥିବ ଏଇ ଯେଉଁ କେସ୍ରେ ନିଶ୍ଚିନ୍ତ ଭାବରେ ତାକୁ ଆମେ କାରାଗାରକୁ ପଠାଇବୁ। ସେଠି ମଧ୍ୟ ଆହୁରି କିଛି ମଧ୍ୟ ଷ୍ଟାଫ୍ ଥିଲେ, ଯେଉଁମାନେ ରାମକୋର ଷ୍ଟାଫ୍ ମଧ୍ୟ ଥିଲେ ସେଠି। ରୂପେଶ ଭଦ୍ର ଯିଏ ଥିଲେ ସେ ପଞ୍ଚାୟତର ପଞ୍ଚାୟତ ସରପଞ୍ଚ, ତାଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ରୁ ତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଖାଲି ମିଳିନଥିଲା,
ତାଙ୍କୁ ମାରି ଦିଆଯାଇ ହତ୍ୟାକାଣ୍ଡର ରୂପ ଦିଆଯିବା ପାଇଁ ଯୋଜନା ମଧ୍ୟ କରାଯାଇ ଜୋର ଜବରଦସ୍ତ କବାଟ ଭାଙ୍ଗି ଯିଏ ରୂପେଶ ଭଦ୍ର ଯିଏ ଥିଲେ ତାଙ୍କୁ ଆଣି ଧର୍ମଶାଳା ମେଡ଼ିକାଲରେ ଆଡ଼ମିଟ୍ କରାଇଥିଲେ। ତେଣୁ ପରେ ପରେ ଯେଉଁ ଏନେଇ ରାଜ୍ୟରେ ମଧ୍ୟ ଏ ସ୍ଥିତି ଭୟଙ୍କର ହୋଇଥିଲା, ରାଜ୍ୟର ସ୍ଥିତି ଭୟଙ୍କର ହେବା ଫଳରେ ରୂପେଶ ଭଦ୍ରଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ଆମର ଏଠି ଗୋଟେ ପ୍ରସଙ୍ଗ ଉଠୁଛି ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଜପୁର ଜିଲ୍ଲାର ବର୍ଚ୍ଚଣାକୁ ଗସ୍ତ କରିଥିଲେ, ଏନେଇ ପ୍ରସଙ୍ଗ ଉଠାଇଛନ୍ତି, ଯାହା ହେଉ ଧର୍ମଶାଳାବାସୀଙ୍କ ପାଇଁ ନୁହଁ ବରଂ ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସିର କଥା। ରୂପେଶ ଭଦ୍ରଙ୍କ ରଙ୍ଗଶାଳା ଯେଉଁଠି ବିଜେଡି ନେତା ଆପାୟିତ ହେଉଥିଲେ ଆଉ ସେଠି ରାମକୋର ଅଧିକାରୀମାନେ ସାମିଲ ହେଉଥିବା କଥା ସେ ସମୟରେ ବିରୋଧୀ ଦଳ ସହ ସାଧାରଣ ଲୋକେ ଅଭିଯୋଗ କରୁଥିଲେ। ଜଙ୍ଗଲ ଜମିରେ ଗଢ଼ି ଉଠିଥିବା ରଙ୍ଗଶାଳା ସିନା ଭାଙ୍ଗିଯାଇଛି, ହେଲେ ଏବେ ବି ଭଙ୍କା ରଙ୍ଗଶାଳା ନିକଟରୁ ଗୁମୁରି କାନ୍ଦୁଛି ସ୍ମିତା ରାଣୀର ଆତ୍ମା। ବ୍ୟୁରୋ ରିପୋର୍ଟ ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।